ଭାଇ ତମ ନାଁ କଣ ଘର କୋଉଠି କଣ ଏମିତି ହେଇଛି ପାଣି ପକେଇ ମଦୁଆର ନିଶା ଓହ୍ଲେଇ ଦେଲେ ପୋଲିସ ବାବୁ ରାସ୍ତା କଡ଼ରେ ମଦ ପିଇ ଟିକେ ପାଗରେ ଏଞ୍ଜୟ କରିବ ବୋଲି ଭାବିଥିଲା ଏ ଯୁବକଟି ହେଲେ ସବୁକିଛି ଭଣ୍ଡୁର କରିଦେଲେ ପୋଲିସ ବାବୁ ଦେଖନ୍ତୁ କିଭଳି ପ୍ରତିକ୍ରିୟା ଦେଉଛି ଯୁବକଟି ଯେତେବେଳେ ପୋଲିସ ବାବୁ ପିସିଆର ଗାଡ଼ି ଲଗାଇ ଯୁବକ ଉପରେ ପାଣି ପକାଇ ଦେଇଥିଲେ ଭାଇ ତମ ନାଁ କଣ ଭାଇ ଭାଇ ଦେହ ଭଲ ନାହିଁ କେମିତି ଲାଗୁଛି ତେବେ ଏଭଳି କିଛି ଘଟଣା ଘଟିଛି ସିତୁଆ ପାଗରେ କାରଣ ବର୍ଷା ପରେ ଯେଉଁ କୋହଲା ପବନ ଏହାକୁ ଟିକେ ଉପଭୋଗ କରିବା ପାଇଁ ଢକ୍ଲମ୍ ବୁଲାଇଥିଲେ ଏହି ଯୁବକ ଜଣକ ଆଉ ଏଭଳି କିଛି ରାସ୍ତାରେ ପଡ଼ି ରହିଥିଲେ ତେବେ ସେହି ବାଟ ଦେଇ ଯାଉଥିବା ଶହୀଦନଗର ପିସିଆର ଫାଇଭ ପହଞ୍ଚିଥିଲା ଏବଂ ଏହାପରେ ଯୁବକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ପଠାଇ ଦେଇଥିଲା ଭାଇ କଣ ଦେହ ଭଲ ନାହିଁ ଭାଇ ଭାଇ ଦେହ ଭଲ ନାହିଁ ତେବେ ତାଙ୍କ ପାଖରୁ ପୋଲିସ ଗୋଟିଏ ମୋବାଇଲ ଫୋନ ଆଉ ମାତ୍ର 50 ଟଙ୍କା ଉଦ୍ଧାର କରିଛି ତେବେ ନିଶା ଝଡ଼ାଉଥିବା ସମୟରେ ଏଭଳି କିଛି ଯୁବକ ଜଣକ ସ୍ଥିତିରେ ଥିଲା ନା କିଛି କହିପାରୁଥିଲା ନା ହିଁ ଠିକ୍ସେ ଛିଡ଼ା ହୋଇପାରୁଥିଲା ତେବେ ଏଭଳି ସ୍ଥିତିରେ ଯୁବକଙ୍କୁ ମେଡିକାଲ ପଠାଇ ପୋଲିସ ଗୋଟିଏ ବଡ଼ କାମ କରିଛନ୍ତି ଅନ୍ତତଃ ଏହି ଯୁବକ ଜଣକ ନିଶା ବାଉଳରେ କାହା ସହିତ ମାଡ଼ିଯାଇ ଦୁର୍ଘଟଣାଗ୍ରସ୍ତ ବି ହୋଇପାରିଥାନ୍ତା ଅନ୍ତତଃ ଅନ୍ୟମାନଙ୍କ ଜୀବନ ପ୍ରତି ଯେଉଁ ବିପଦ ଥିଲା ବା ଏହି ଯୁବକ ପ୍ରତି ଯେଉଁ ବିପଦ ଥିଲା ସେଥିରୁ ଗୋଟିଏ ପ୍ରକାରର ଉଭୟଙ୍କୁ ବଞ୍ଚାଇ ଦେଇଛନ୍ତି ପୋଲିସ ବାବୁ ତେବେ ରାଜଧାନୀର ରାଜରାସ୍ତାରେ ଏଭଳି ଅନେକ କିଛି ଯୁବକ ନିଶାଗ୍ରସ୍ତ ହୋଇ ବୁଲି ଅନ୍ୟମାନଙ୍କ ପାଇଁ ଯେ ସମସ୍ୟା ସୃଷ୍ଟି କରୁଛନ୍ତି ଆଉ ଠିକ୍ ସମୟରେ ପୋଲିସ ବାବୁ ପହଞ୍ଚି ଏଭଳି ନିଶାଡ଼ିଙ୍କୁ ସାବାଡ଼ କରିବାର ଯେ କେତେ ଆବଶ୍ୟକତା ରହିଛି ତାହା ଗୋଟିଏ ଦୃଶ୍ୟ ପ୍ରମାଣିତ କରିଦେଉଛି ତେବେ ପୋଲିସ ବାବୁଙ୍କୁ ତାଙ୍କ ମାନବିକତା ଏବଂ ତାଙ୍କ କର୍ତ୍ତବ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ ପ୍ରଦୀନ ଟିଭି।